ଗୋଟିଏ ପୋଖରୀରେ ଗୋଟିଏ କଇଁଛ ଓ ଦୁଇଟି ହଂସ ରହୁଥିଲେ। ସେମାନେ ଭାରି ସାଙ୍ଗ, ହସଖୁସି କଥାଭାଷା ଖେଳକୁଦ କରନ୍ତି। ପୋଖରୀରେ ପ୍ରଚୁର ପାଣି ଥାଏ। ଦଳ ଓ ପୋକଜୋକ ମଧ୍ୟ ଥାଆନ୍ତି। ଖାଦ୍ୟର ମୋଟେ ଅଭାବ ନଥାଏ। ଆନନ୍ଦରେ ତିନି ବନ୍ଧୁ ସେଠାରେ ରହିଥାନ୍ତି। ଥରେ ଖରାବେଳେ ଦଳେ କେଉଟ ସେଇ ବାଟ ଦେଇ ଯାଉଥିଲେ। ତାଙ୍କ ଭିତରୁ ଜଣେ କହିଲା, ଭାଇ ଦେଖ ତ, ଏଇ ପୋଖରୀରେ ଭଲ ମାଛ ଅଛନ୍ତି। କଇଁଛମାନେ ବି ଅଛନ୍ତି। ଆସ ଏଇଠି ଜାଲ ପକାଇବା। ଏହା ଶୁଣି ଅନ୍ୟ କେଉଟମାନେ କହିଲେ, ଏବେ ବେଳ ବୁଡ଼ିଗଲାଣି, କାଲିକି ଆସି ମାଛ ଧରିବା। ପୋଖରୀକୁ ଚାରିପଟେ ବୁଲି ଦେଖି ସେମାନେ ଚାଲିଗଲେ। କଇଁଛ କାନରେ ଏ କଥା ବାଜିଲା। ସେ ସାଥୀ ହଂସ ଦୁଇଟିଙ୍କୁ କହିଲା, ଭାଇ କେଉଟମାନଙ୍କ କଥା ଶୁଣିଲଣି? ପ୍ରଥମ ହଂସଟି କହିଲା, ହଁ, ସେମାନେ କାଲି ଆସି ମାଛ ଧରିବେ ବୋଲି କହୁଥିଲେ। କଇଁଛ କହିଲା, ଦେଖ ଭାଇ, ମୋତେ କିଛି ଗୋଟିଏ କରିବାକୁ ପଡ଼ିବ। ସେମାନେ ତ ଆସି ଜାଲ ପକାଉ ପକାଉ ତୁମେ ଫୁର କିଣା ଉଡ଼ିଯିବ। ମୁଁ କ'ଣ କରିବି? କଇଁଛ କଥା ଶୁଣି ଦ୍ୱିତୀୟ ହଂସଟି କହିଲା, ଭାଇ ତୁମର ସବୁବେଳେ ତରବଡ଼ିଆ ଗୁଣ। ରୁହ ଦେଖ, କେଉଟମାନେ ସିନା କହିଗଲେ, ହେଲେ କାଲି ଆସୁଛନ୍ତି କି ନାହିଁ। ତାପରେ ପାଖରେ ତ କିଛି ପୋଖରୀ କି ନାଳ ବି ନାହିଁ, ତୁମେ ଯିବ କୁଆଡ଼େ? ହଂସ କଥା ଶୁଣି କଇଁଛଟି କହିଲା, ତୁମେ ଦୁହେଁ ମୋର ବନ୍ଧୁ। ଗାଁ ସେ ମୁଣ୍ଡରେ ଆଉ ଗୋଟିଏ ପୋଖରୀ ଅଛି। ତୁମେ ମୋତେ ସେ ଯାଏଁ ଉଡ଼େଇ ନେଇପାରିବ ନାହିଁ? କଇଁଛ କଥା ଶୁଣି ହଂସ ଦୁହେଁ ହସି ପକାଇଲେ। କଇଁଛ ଭାଇ, ତୁମେ ପୁଣି ଉଡ଼ିକି ଯିବ କିପରି? କଇଁଛ କହିଲା, ବୁଦ୍ଧି ଥିଲେ ସବୁ କଥା ସମ୍ଭବ। ଗୋଟିଏ ବାଉଁଶ ବାଡ଼ି ଆଣିବ, ତା ମଝିକୁ ମୁଁ କାମୁଡ଼ି ଧରିବି। ତୁମେ ଦୁହେଁ ଦୁଇ ମୁଣ୍ଡ ଧରି ମୋତେ ଉଡ଼ାଇ ନେଇଯିବ। ହଂସ ଦୁହେଁ କହିଲେ, ଇଏ ଗୋଟିଏ କଥା। ତୁମେ ଏମିତି କେତେ ଓଜନ ଯେ ଆମେ ତୁମକୁ ଉଡ଼ାଇ ପାରିବୁ ନାହିଁ। କିନ୍ତୁ ଗୋଟିଏ କଥା, ତୁମେ ତ ଆଉ ଆମ ଉପରେ ଟିକିଏ କଥାରେ ରାଗି ଫଁ ଫଁ ହେଉଛ। ବାଟରେ ଯଦି ସେମିତି ହୋଇ ପାଟି ମେଲା କରିଦିଅ, ତେବେ ଅବସ୍ଥା କ'ଣ ହେବ ଜାଣୁଛ ତ? କଇଁଛଟି କହିଲା, ନା ନା, ମୁଁ ପାଟି ଖୋଲିବିନି। ହଂସ ଦୁହେଁ କୂଳରୁ ଗୋଟିଏ ବାଉଁଶ ସଂଗ୍ରହ କଲେ। କଇଁଛ ତା ମଝିକୁ କାମୁଡ଼ି ଧରିଲା। ଏଥର ହଂସ ଦୁହେଁ ଏକାବେଳେ ଉଡ଼ିବାକୁ ଆରମ୍ଭ କଲେ। ଗାଁ ଉପର ଦେଇ ସେମାନେ ଉଡ଼ି ଯାଉଥିଲେ। ଉପରବେଳିଆ ବେଳା। ଗାଁ ପିଲାମାନେ ସ୍କୁଲରୁ ଫେରି ଦାଣ୍ଡରେ ଖେଳୁଥିଲେ। କେହି ଗୋଟିଏ ଉପରକୁ ଚାହିଁ ଏ ବିଚିତ୍ର ଦୃଶ୍ୟ ଦେଖିଲା। ସବୁ ସାଙ୍ଗମାନଙ୍କୁ ଡାକି ଦେଖାଇଲା। ପିଲାମାନେ ପାଟି କଲେ, ବାଃ ବାଃ, କେମିତି ମଜା, ଉଡ଼ି ଯାଉଛି କଇଁଛ ଅଜା। ପିଲାମାନଙ୍କ କଥା କଇଁଛ କାନରେ ପଡ଼ୁଥାଏ। ହସିବାକୁ ମନ ହେଉଥାଏ, କିନ୍ତୁ ହସି ପାରୁନଥାଏ। ପାଟି ଖୋଲିଲେ ଯେ ସର୍ବନାଶ। ଏହି ସମୟରେ ଆଉ ଗୋଟିଏ ବଗୁଲିଆ ପିଲା ପାଟି କରି କହିଲା, ହେ ଭାଇ, ଏ କଇଁଛଟା ତଳକୁ ଖସି ପଡ଼ନ୍ତା କି, ତା ମାଉଁସକି ରାନ୍ଧି ଆମେ ବଣଭୋଜି କରନ୍ତେ। କଇଁଛ ମାଂସର ତରକାରୀ ଭାରି ସୁଆଦିଆ। ଏକଥା ଶୁଣି କଇଁଛ ରାଗିଗଲା, ଆଉ ସମ୍ଭାଳି ପାରିଲା ନାହିଁ। କହି ପକାଇଲା, ଭୋଜି ନା ତୁମ ମୁହଁରେ ନିଆଁ। ରାଗରେ ତମତମ ହୋଇ ପାଟି ଖୋଲୁ ଖୋଲୁ ଆକାଶରୁ ନତ୍ କିନା ତଳେ ଖସି ପଡ଼ିଲା। ସତକୁ ସତ ପିଲାମାନେ ତାକୁ ସାଙ୍ଗେ ସାଙ୍ଗେ ଧରି ନେଲେ। ଏବେ ଦେଖ ତ, ଟିକିଏ କଥାରେ ରାଗିଯିବାରୁ କଇଁଛର କି ଦଶା ଘଟିଲା। ତେଣୁ କୌଣସି କଥାରେ ରାଗି ଉଠି ନିଜକୁ କ୍ଷତି କରିବେ ନାହିଁ। ପିଲାମାନେ, ତୁମେ ତୁମ ଘରେ ଖୁବ୍ ଛୋଟ ଛୋଟ କଥାରେ ରାଗି ଯାଉଛ। ମାଆଙ୍କ ଉପରେ, ଭାଇ ଭଉଣୀଙ୍କ ଉପରେ, ସାଙ୍ଗଙ୍କ ଉପରେ ରାଗି ଖପ ହୋଇଯାଉଛ। କିନ୍ତୁ ମନେ ରଖିଥାଅ, ଛୋଟ ଛୋଟ କଥାରେ ରାଗିବା, ବିରକ୍ତ ହେବା ଭାରି ଖରାପ। ଏହାର ପରିଣତି ଭଲ ହୋଇନଥାଏ। ଦେଖୁନ କଇଁଛର କି ଅବସ୍ଥା ହେଲା। ହଁ ସାଙ୍ଗମାନେ, ଆଶା କରୁଛି ଏହି ଗଳ୍ପଟି ତୁମକୁ ବହୁତ ଭଲ ଲାଗିଥିବ। ଯଦି ଏହି ଗଳ୍ପଟି ତୁମକୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।